ଥିଲେ ସେତେବେଳର ପ୍ରେମ କାହାଣୀ ବର୍ତ୍ତମାନ ଆଉ ପ୍ରେମ କାହାଣୀ ହେଇନାହିଁ। ବର୍ତ୍ତମାନ କଣ୍ଟ୍ରାକ୍ଟ ରିଲେସନସିପ୍, ନିଜ ଇଚ୍ଛାରେ ନିଜ ଲାଇଫ୍ ପାର୍ଟନରକୁ ଖୋଜିବା ଆଉ ତା ସହିତ କିଛି ଦିନ ରହିଲା ପରେ ଯଦି ସେ ଠିକ୍ ନ ଲାଗୁଛି, ତାହେଲେ ତାକୁ ଚେଞ୍ଜ କରିବା। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବି ମାନେ ଫ୍ୟାସିଲିଟିଜ୍ ମିଳିଯାଉଛି। ପ୍ରଥମେ ତ ଯୁବପିଢ଼ିଙ୍କର ଯେଉଁ ପ୍ରଥ ଭ୍ରଷ୍ଟ ହେବା ପ୍ରଥମ କାରଣ, ବର୍ତ୍ତମାନ ଆମେ ଆଉ ଯୌଥ ପରିବାରରେ ରହୁନାହିଁ, ସିଙ୍ଗିଲ୍ ପ୍ୟାରେଣ୍ଟସ୍ଙ୍କ ପାଖରେ ରହୁଛେ। ପ୍ୟାରେଣ୍ଟସ୍ ମାନେ ନିଜ ନିଜ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ପିଲାମାନେ ଏକା ରହୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ବହୁତ ସମୟ ଏକା ରହିବା କ୍ଷଣି ସବୁ ଯେଉଁ କୁହନ୍ତି बुरा लगा, ତାଙ୍କୁ ଆଦତରେ ପଡ଼ିଯାଉଛି। ସେଥିପାଇଁ ସେମାନେ ପଥଭ୍ରଷ୍ଟ। ଏଇ କଥା ଉପରେ ମୋର ମନ୍ତବ୍ୟ ଏତିକି ରହିବ କି ଆମର ଯେଉଁ ପୌରାଣିକ କ୍ଷେତ୍ରରେ ଯେଉଁମାନେ ମାନେ ଯେଉଁଠିକି ଆମକୁ ଆମର ଗୋଟେ ପାବନ୍ଦି ଥିଲା କି ଆମେ ବାହା ହେଇଛେ, ଆମ ସ୍ୱାମୀ ସହିତ ରହିବା କି ଆମ ସ୍ତ୍ରୀ ସହିତ ରହିବା। 497 ଆକ୍ଟ ଅନୁସାରେ ସେ ତାଙ୍କୁ ମାନେ ଦେଇଦେଲେ କି ତମେ ଚାହିଁଲେ ସ୍ୱ ଇଚ୍ଛାରେ ତୁମର ଦେହର ଯଦି ଜରୁରତ ରହୁଛି, ତାହେଲେ ତମେ ଅଲଗା କେଉଁଠି ରିଲେସନସିପ୍ରେ ରହିପାରିବ। ସେଥିପାଇଁ ତୁମର ଡିଭୋର୍ସ ବି ହେଇପାରିବ ନାହିଁ ଯଦି ତମେ ଆପ୍ଲାଏ ନ କରୁଛ। ତ ସେଥିପାଇଁ ବର୍ତ୍ତମାନ ପାଶ୍ଚାତ୍ୟଟାକୁ ବହୁତ ପ୍ରାୟୋରିଟିଜ୍ ଦେଇକି ଆମେ ଫରେନର୍ ଲିଭିଂ ଷ୍ଟାଇଲ୍କୁ ଆପଣେଇକି ଆମ ଇଣ୍ଡିଆର କଲଚର୍, ଆମର ଯେଉଁ ଥିଲା ବା ଆମର ଯେଉଁ ସଂସ୍କାର, ଆମର ଯେଉଁ ପରମ୍ପରା ଆମକୁ ଯେଉଁ ଦିଆ ହେଉଥିଲା, ସ୍ୱାମୀ ସ୍ତ୍ରୀର ଗୋଟେ କାଟେଜି ଯେ ତାକୁ ମେଣ୍ଟେନ୍ କରିବାର ଅଛି, ସେ ସବୁ ଜିନିଷକୁ ସେମାନେ ଭୁଲି ଯାଉଛନ୍ତି, ଯାହାଫଳରେ କି ଏଇଭଳିଆ ସବୁ ଜିନିଷ ଗୁଡ଼ା ବଢ଼ୁଛି। ଆଉ ଯୁବପିଢ଼ିଙ୍କ ଭିତରେ ବସ୍ତୁବାଦୀ ହେଇଗଲେଣି। ବହୁତ ଜିନିଷ ଆମକୁ ଦରକାର ଅଛି, ଆମକୁ ଏଇ ଫୋନ୍ ଦରକାର ଅଛି, ଆମକୁ ଏ ଗାଡ଼ି ଦରକାର ଅଛି, ଆମକୁ ଏ ଡିସ୍କୋକୁ ଯିବାର ଅଛି। ତ ସେଇ ଲୋଭ ଆଉ ତାଙ୍କୁ ଟାଣି ନେଉଛି ଏ ଆତ୍ମହତ୍ୟା ଆଉ ଏଇସବୁର ଜିନିଷ ଉପରକୁ।